ଆଜ୍ଞା, ସୁରବାବୁ କହିଲେ ଯେ ମୁଁ ଟଙ୍କିକିଆ, 2 ଟଙ୍କିଆ, ଚାରିଣିକିଆ, କଣିକିଆ ଥିଲେ ବି, ମୁଁ ଆପଣଙ୍କ ମାଧ୍ୟମରେ ସୁରବାବୁଙ୍କୁ ଜଣେଇ ଦଉଛି, ସେଗୁରା ଆଜିକାଲି ଆଉ ଚଳୁନି। ଏବେ ଗାନ୍ଧୀ ନୋଟ ଚାଲିଛି 500 ଟଙ୍କିଆ। 2000 ଟଙ୍କିଆ ମୋଦି ବନ୍ଦ କରିଦେଲା। 500 ଟଙ୍କିଆ ନୋଟ ଚାଲିଛି। ଆଉ ସେ ଟଙ୍କିକିଆ ଚାରିଣିକିଆ ଯୁଗ ସରିଗଲାଣି। ଆଉ ସୁରବାବୁ, ଆପଣ ଯୋଉ ମହାଦୁର୍ନୀତି କରିଛନ୍ତି 2019ରୁ 2024 ଭିତରେ, ଜଟଣୀକି ପାଇପ୍ ପାଣି ଯୋଗାଇବା ନାଁରେ, ସେ ଦୁର୍ନୀତିର ଆରଟିଆଇ ତଥ୍ୟ ମଧ୍ୟ ହସ୍ତାନ୍ତରିତ ହେଇଗଲାଣି। ତାର ମଧ୍ୟ ପୋଲ ଖୋଲିବୁ ଆଉ ସୁରବାବୁଙ୍କୁ ଏଇ ବୟସରେ ଝାରପଡ଼ା, ଅତି କମରେ ଝାରପଡ଼ା ଦେଖେଇବୁ। ଏଇଟା ପୁରା ସଂକଳ୍ପ ନେଇଛୁ ପୁରା। ଆଜ୍ଞା, ସୁରବାବୁଙ୍କ ପୁଅ ଯଦି ଜିତିବ, ତାହେଲେ ଆପଣ ଭାବି ନିଅନ୍ତୁ, ଆଉ ଥରେ ସେଇ ଧୃତରାଷ୍ଟ୍ର, ସେଇ କୌରବ ରାଜ ଆରମ୍ଭ ହେଇଯିବ। ବୁଝିପାରିଲେ ନାଇଁ? ଆଉ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ କୌଣସି ନାରୀର କେଶକୁ ଝିକାଯାଏ, କୌଣସି ନାରୀକି ନିର୍ଯାତନା ଦିଆଯାଏ, କୌଣସି ନାରୀକି ମାନେ ଶାରୀରିକ, ମାନସିକ ଏବଂ ବିଭିନ୍ନ ପ୍ରକାର ଟର୍ଚର କରାଯାଏ, ସେତେବେଳେ କୌଣସି ନା କୌଣସି ଗୋଟେ ଯୁଦ୍ଧର ଆହ୍ୱାନ ଆସେ। ଆଉ ଏଇଟା ଭାବି ନିଅନ୍ତୁ ସୁରବାବୁ, ମନ୍ମଥ ବାବୁ ମଧ୍ୟ, ଏଇଟା ଗୋଟେ ଯୁଦ୍ଧର ଆହ୍ୱାନ ଦିଆ ଆସୁଛି ଆପଣଙ୍କ ପାଖକୁ। ଆଉ ଏଇ ଯୁଦ୍ଧରେ ଆପଣ ପରାଜୟ ନିଶ୍ଚିତ ହେବେ। ଆଉ ମନ୍ମଥ ବାବୁ ଯୋଉ କହୁଛନ୍ତି ଉଡ଼ିକି ଆସୁଛି, ତାଙ୍କ ପୋଜିସନ ଆଜ୍ଞା ଚତୁର୍ଥ ପଞ୍ଚମକୁ ଗଲାଣି। ବାପା ପୁଅ ବିଳି ବିଳି ହେଲେଣି। ନବୀନ ବାବୁ ସେଥିପାଇଁ ତାକୁ ରୋଡ ଶୋରୁ, ରାସ୍ତାରୁ ମଝିରେ ଗାଡ଼ିରୁ ଓହ୍ଲେଇ ଦେଲେ। କାରଣ ନବୀନ ବାବୁଙ୍କ ପାଖରେ ଆଉ ବିଶେଷ କରି ଇଣ୍ଟେଲିଜେନ୍ସ ବାଲା ପାଖରେ ଖବର ନଥିଲା ଯେ ସେ ଜଣେ ନାରୀ ନିର୍ଯାତନାକାରୀ ଆଉ କୋର୍ଟର ଆଦେଶକୁ ଅବମାନନାକାରୀ ବୋଲି। ଆଉ କଣ ଜିତିବେ? ଆରଥରକ ବା ସେଇ ସୁର ରାଉତରାୟ ସେଟିଂ କରିକିରି ବିଜେପି କି ଜିତେଇଥିଲେ। ଅପରାଜିତା ଷଡ଼ଙ୍ଗୀ 70,000 ଭୋଟ ପାଇଥିଲେ। ଯୋଉଠି ତାଙ୍କ କ୍ୟାଣ୍ଡିଡେଟ୍ 4-5 ହଜାର ଭୋଟ ପାଉଛି, ବିଜେପିର ଏମପି କ୍ୟାଣ୍ଡିଡେଟ୍ କେମିତି 70,000 ଭୋଟ ପାଇଲା? ତାମାନେ ଏଥିରେ ସୁର ରାଉତରାୟଙ୍କର ଏଥିରେ ପ୍ରଚ୍ଛନ୍ନ ହାତ ଥିଲା। ଆଉ ବାପା ଜଣେ ମ୍ୟାଚ୍ ଫିକ୍ସର, ଆଉ ପୁଅ କଣ ମ୍ୟାଚ୍ ଫିକ୍ସିଂ ପାଇଁ ଛିଡା ହେଇଛି ନା ଆଉ? ଆଜ୍ଞା, ଆପଣମାନେ ଓଡିଆରେ ଗୋଟେ କଥା କୁହନ୍ତିନି, ଗାଲୁଆଙ୍କ ମୁହଁରେ ଛାଇ ପଡିଲେ କୁହନ୍ତି ବଥ ଉଠିଛି ବୋଲି। ଆଉ ତାଠୁ ଆଉ ବଡ ଉଦାହରଣ କଣ ଦେବି? ଆଜ୍ଞା, ଆଉ ଗୋଟେ କଥା, ସୁରବାବୁ କହିଲେ, ଯୋଉମାନେ ଯୋଉମାନେ ମୋ ପୁଅକୁ ବଦନାମ କରୁଛନ୍ତି ଚକ୍ରାନ୍ତ କରିକି, ଖାଲି ଇଲେକ୍ସନଟା ସରିଯାଉ, ତାପରେ ମୁଁ ସେମାନଙ୍କ କଥା ବୁଝିବି। ତାମାନେ କଣ ପରୋକ୍ଷରେ ଧମକ ଦେଇଛନ୍ତି? ଆଉ ଯଦି ପରୋକ୍ଷରେ ଧମକ ଦେଇଛନ୍ତି, ତାହେଲେ ସେ ବାଇଟକୁ ଇଲେକ୍ସନ କମିଶନ କଣ ଆଖିରେ ଦେଖିପାରୁନି? ଇଲେକ୍ସନ ଅବଜର୍ଭର ଦେଖିପାରୁନାହାନ୍ତି? ରାସ୍ତା କଡ଼ରେ ଯିଏ ଯାଉଥିବା ଗରିବ ଟଲିବାଲାଠୁ ଆରମ୍ଭ କରି ସ୍କୁଟି ବାଲା ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଚେକ୍ କରୁଛନ୍ତି। ଏଗୁଡ଼ା କଣ ତାଙ୍କ ଆଖିରେ ପଶୁନି? ଆପଣମାନେ ଜାଣନ୍ତୁ, ଏଠି ବିଜେପି ବିଜେଡି ଏକ ଏକ, ଏମାନେ ମିଶିକିରି ଏଠି ସରକାରୀ ନିର୍ବାଚନ ଲଢୁଛନ୍ତି।